ନମସ୍କାର, ତନ୍ତ୍ରଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବୃକ୍ଷ ବିଷୟରେ କହିବି, ଏମିତି ଏକ ଗଛ ବିଷୟରେ କହିବି, ଯେଉଁ ଗଛରେ କି ଦେବଦେବ ମହାଦେବଙ୍କର ଆଶୀର୍ବାଦ ରହିଛି ବା ଶକ୍ତି ରହିଅଛି। ଆପଣମାନେ ଯଦିଚ ସେଇ ଗଛର ଚେରଟିକୁ ନିଜ ଘରେ ବା ନିଜେ ବ୍ୟବହାର କରିବେ, କୌଣସି ଏକ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ପୂରେଇକି ଯଦିଚ ନିଜେ ଧାରଣ କରିବେ କିମ୍ବା ଘରେ କଳା କପଡ଼ାରେ କିମ୍ବା ନାଲି କପଡ଼ାରେ ବାନ୍ଧିକି ରଖିବେ, ତାହେଲେ ଆପଣଙ୍କ ଘରେ କୌଣସି ସମସ୍ୟା ରହିବ ନାହିଁ। ଯଦି ଆପଣଙ୍କ ଘରେ ସବୁବେଳେ ଧନର ଅଭାବ ରହୁଛି, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ଘରେ ରହୁନାହିଁ, ଘରେ ସବୁବେଳେ କିଛି ନା କିଛି ସମସ୍ୟା ରହୁଛି, ଯେମିତିକି ପାରିବାରିକ ସମସ୍ୟା, ତା ସହିତ ଶତ୍ରୁ ସମସ୍ୟା। ଯଦି ଆପଣଙ୍କ ପଛରେ ଅନେକ ଶତ୍ରୁ ଅଛନ୍ତି, ସେଇ ସବୁ ଶତ୍ରୁ ଆପଣଙ୍କୁ ଅନେକ କ୍ଷୟକ୍ଷତି ପହଞ୍ଚାଉଛନ୍ତି କିମ୍ବା ଆପଣଙ୍କ ପଛରେ ଅନେକ କିଛି ସମସ୍ୟା ଦେଉଛନ୍ତି, ଅନେକ କିଛି କ୍ଷୟକ୍ଷତି କରୁଛନ୍ତି, ତାହେଲେ ଆପଣମାନେ ଆଜିର ଉପାୟଟି କରନ୍ତୁ ବା ମୁଁ ଆପଣମାନଙ୍କୁ ଯେଉଁ ଗଛ ବିଷୟରେ କହିବି, ଯେଉଁ ବୃକ୍ଷ ବିଷୟରେ, ସେଇ ବୃକ୍ଷଟିକୁ ନିମନ୍ତ୍ରଣ ପୂଜା ବିଧି କରିକି ଯଦି ଆଣିବେ ଏବଂ ନିଜେ ବ୍ୟବହାର କରିବେ, ତାହେଲେ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗ ଜଣାଇବାକୁ ଯାଉଛି, ଯେଉଁ ଉପାୟଟି ଜଣାଇବାକୁ ଯାଉଛି, ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି। ମାତା ପାର୍ବତୀ ଏବଂ ଦେବଦେବ ମହାଦେବ ଯାହା ମଧ୍ୟ ନିଜେ ପ୍ରୟୋଗ କରିଥିଲେ, ସେଇ ପ୍ରୟୋଗଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି। ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି ଯାହା, ତାହା ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି, ସେଇ ଗଛ ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। କୁହାଯାଏ ଯେ ଏହି ଗଛର ତାହାରି ଚେରଟିକୁ ଯଦି କୌଣସି ବ୍ୟକ୍ତିକୁ ପିନ୍ଧେଇ ଦିଆଯାଏ, ତାହେଲେ ସେଇ ବ୍ୟକ୍ତି କେବେ ହେଲେ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। କିନ୍ତୁ ଯେକୌଣସି ଦିନରେ ଆପଣ ସେଇ ଗଛର ଚେରଟିକୁ ଆଣିକି ପିନ୍ଧିଲେ କାମ କରିବ ନାହିଁ। ସେଥିପାଇଁ ଭଲ ତିଥି, ନକ୍ଷତ୍ର, ବାର, ଦିନରେ ଆପଣ ଆଣିବାକୁ ପଡ଼ିବ। ଶ୍ରାବଣ ମାସରେ ଆପଣ ଯେକୌଣସି ସୋମବାର ଦିନ ଏହି ଗଛର ଚେରଟିକୁ ଆଣିପାରିବେ ଏବଂ ନିଜେ ବ୍ୟବହାର କରିପାରିବେ। କିନ୍ତୁ ଏତିକି ଧ୍ୟାନ ଦେବେ ଯେ ଯେଉଁ ଦିନ ଆଣିବେ, ଯେଉଁଟାକି ଶ୍ରାବଣ ମାସ ସୋମବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବ ଦିନ, ଯେମିତିକି ସୋମବାରର ପୂର୍ବ ଦିନ ରବିବାର ଦିନ ସନ୍ଧ୍ୟା ସମୟରେ କିଛିଟା ପୂଜା ସାମଗ୍ରୀ ନେବେ ଏବଂ ସେଇ ଗଛ ମୂଳ ପାଖରେ ପୂଜାବିଧି କରିବେ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ହଳଦିଆ ସୂତା। ହଳଦିଆ ସୂତା ନେବେ ଏବଂ ସେଇ ଗଛର ମୂଳ ପାଖରେ କିମ୍ବା ସେଇ ଗଛରେ ସାତ ଥର ବା ସାତ ଘେରା ଗୋଡ଼େଇ ଦେବେ ଏବଂ ନମସ୍କାର କରି, ନିମନ୍ତ୍ରଣ କରି, ନିଜର ସମସ୍ୟା ଜଣେଇକି ସେଇ ବୃକ୍ଷ ମହାରାଜଙ୍କୁ ନମସ୍କାର କରିକି ଘରକୁ ଚାଲି ଆସିବେ। ନମସ୍କାର କରିକି ଚାଲି ଆସିଲା ପରେ ସୋମବାର ଦିନ, ଯେଉଁଟାକି ଶ୍ରାବଣ ମାସ ସୋମବାର, ଯେକୌଣସି ସୋମବାର ଶ୍ରାବଣ ମାସରେ ଏକା ସେଇ ଗଛର ଚେରଟିକୁ ଆଣିବେ। ତାହାପରେ ସେଇ ଚେରଟିକୁ ନେଇ ଗୋଟିଏ ଡେଉଁରିଆ ବା ତାବିଜରେ ପୂରେଇ ନେବେ ଏବଂ ତାହାକୁ ଆପଣ ନିଜେ କଳା ସୂତାରେ ଧାରଣ କରିବେ ଝୁଣା ଦେଇକି, କିମ୍ବା ଶିବ ମନ୍ଦିରକୁ ନେଇକି ପୂଜା କରେଇକି ପିନ୍ଧି ପାରିବେ। ପିନ୍ଧିବା ଦ୍ୱାରା ଦେଖିବେ ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ଦେବଦେବ ମହାଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ପ୍ରକାରର ସମସ୍ୟା ନିଶ୍ଚିନ୍ତ ଭାବରେ ନିବାରଣ ହୋଇଯିବ। ତା ସହିତ ଆପଣଙ୍କ ଘରେ ସବୁବେଳେ ଧନର ଅଭାବ ରହୁଛି, ତାହେଲେ ସେଇ ଚେରଟିକୁ ନାଲି କପଡ଼ା କିମ୍ବା କଳା କପଡ଼ାରେ ସାତ ଗଣ୍ଠି ଦେଇ ବାନ୍ଧିକି ଯଦି ଚ ଘରେ ରଖିବେ, ଟଙ୍କା ପଇସା ରଖୁଥିବା ଜାଗାରେ, ତାହେଲେ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ, ଘରେ ଅଶାନ୍ତି ଦେଖାଦେବ ନାହିଁ କିମ୍ବା ଆପଣଙ୍କ ଘର ଉପରେ ଶତ୍ରୁର ଆଖି ରହିବ ନାହିଁ ବା ଦୃଷ୍ଟି ରହିବ ନାହିଁ। ଏହି ଗଛର ନାଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାକୁ କଳା ଦୁଦୁରା ଗଛ କୁହାଯାଏ। ତ ଆପଣମାନେ ଏହି ପ୍ରୟୋଗଟି ନିଶ୍ଚୟ କରନ୍ତୁ ଏବଂ ଆପଣମାନେ ନିଜ ଜୀବନର ସମସ୍ତ ସମସ୍ୟାକୁ ନିବାରଣ କରନ୍ତୁ ବା ଠିକ୍ କରନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ, ନମସ୍କାର।